କରୋନା କଟକଣାରେ ଏ ବର୍ଷ ସାତ ଦିନ ବ୍ୟାପୀ ହେଉଥିବା ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଫିକା ପଡ଼ିଛି। କଟକ ଜିଲ୍ଲା ମହାଙ୍ଗା କୋଟପଦା ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନରେ ଆସନ୍ତା 31 ତାରିଖ କୁମାର ପୂର୍ଣ୍ଣିମା ଦିନ ଜନ୍ମ ଜୟନ୍ତୀ କୋଭିଡ ନିୟମରେ କରାଯିବ। ପ୍ରତିବର୍ଷ ମହାଙ୍ଗାର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ସାତ ଦିନ ବ୍ୟାପୀ ହେଉଥିବା ଗୀତିନାଟ୍ୟ ସଭା ସମିତି ଏ ବର୍ଷ ହେବ ନାହିଁ। ବର୍ତ୍ତମାନ ଏହା ରାଜ୍ୟସ୍ତରୀୟ ଗଣକବି ବୈଷ୍ଣବ ପାଣିଙ୍କର ରାଜ୍ୟସ୍ତରୀୟ 138ତମ ଜୟନ୍ତୀ ଏବଂ ଆମ ମହାଙ୍ଗା ସ୍ତରୀୟ 57ତମ ଜୟନ୍ତୀ ପାଳନ କରାଯାଉଛି। ଏ ବର୍ଷ 64ରୁ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଧାରାବାହିକ ଭାବରେ କୋଟପଦା ସ୍କୁଲରେ ଏବଂ କୋଟପଦା ମଠରେ ପାଳିତ ହୋଇ ଆସୁଛି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସେତେ ଜାକଜମକରେ ପାଳନ ହେବାର ସମ୍ଭାବନା ନାହିଁ। ତଥାପି ବୈଷ୍ଣବ ପାଣିଙ୍କର ପ୍ରତିମୂର୍ତ୍ତିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯଦି ସମ୍ଭବ ହୁଏ ଛୋଟ ସାହିତ୍ୟ ସଭାଟିଏ ହେବ ଏବଂ ସେଥିରେ କୋଭିଡ ନିୟମ ମାନି ଲୋକମାନେ ଆସିବେ। ସଂକ୍ଷିପ୍ତରେ ସରିବ ସେ କାର୍ଯ୍ୟକ୍ରମ। 1882 ମସିହା କୁମାର ପୂର୍ଣ୍ଣିମା ଗୁରୁବାର ଦିନ ପିତା ସୁଦର୍ଶନ ପାଣି ମାତା ଚାନ୍ଦ ଦେବୀଙ୍କ ଔରସରୁ ବୈଷ୍ଣବ ଏହି କୋଟପଦା ଗାଁରେ ଜନ୍ମଗ୍ରହଣ କରିଥିଲେ। ପରେ 9 ବର୍ଷ ବୟସରେ ସ୍ଥାନୀୟ ରଘୁନାଥଜୀଉ ମଠରେ ମଠ ମହନ୍ତ ରଘୁନାଥପୁରୀ ଗୋସ୍ୱାମୀଙ୍କ ଦ୍ୱାରା ମଠର ଫୁଲତୋଳା କାମରେ ନିୟୋଜିତ ହୋଇଥିଲେ। ଏହା ସହିତ ବୈଷ୍ଣବ ରଘୁନାଥ ବିଦ୍ୟାପୀଠର ଛାତ୍ର ହଷ୍ଟେଲରେ କାମ କରୁଥିଲେ। ଏହି ସମୟରେ ବୈଷ୍ଣବ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇ 5ମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ଆଉ ସେହି ସମୟଠାରୁ ସେ କଳା ସଂସ୍କୃତି ସଙ୍ଗୀତ ପ୍ରତି ବିଶେଷ ଅନୁରାଗୀ ହୋଇଥିଲେ। ଆଉ ଜୀବନ କାଳରେ ଅନେକ ଗୀତିନାଟ୍ୟ ଚୌତିଶା ଚାନ୍ଦ ଚମ୍ପୁ ହାସ୍ୟ ରସ ଲେଖି ଗାଁ ଗାଁରେ ଅଭିନୟ କରୁଥିଲେ। ଶେଷରେ 1956 ମସିହାରେ ଇହଲୀଳା ସମ୍ବରଣ କଲେ। ହେଲେ କବିଙ୍କ କଲମରୁ ସୃଷ୍ଟି ଗୀତିନାଟ୍ୟ ଆଜି ବି ଯେଉଁଠି ହୁଏ ତାକୁ ଦେଖିଲେ ଦର୍ଶକର ଲୋମ ଟାଙ୍କୁରି ଉଠେ। ଗଣକବି ବୈଷ୍ଣବ ପାଣି ପ୍ରଥମେ ଏଇ 9 ବର୍ଷ ବୟସରେ ମଠରେ ଫୁଲତୋଳା କାର୍ଯ୍ୟରେ ନିଯୁକ୍ତ ଥିଲେ। ସେ ତାପରେ ମହନ୍ତ ରଘୁନାଥପୁରୀ ଗୋସ୍ୱାମୀ ତାଙ୍କୁ ନେଇ ଆମ ମାଇନର ସ୍କୁଲ ଏବଂ ବୋର୍ଡ଼ିଙ୍ଗରେ ରହିଲା ପରେ ତାର ନାଁ ଲେଖା ହେଇଗଲା। ତାଙ୍କର ନାଁ ଲେଖିଲେ ପଞ୍ଚମ ଶ୍ରେଣୀ ଯାଙ୍କେ ସେ ପାଠ ପଢ଼ିଛନ୍ତି। ଆମେ ଆଳିରେ ଫାଷ୍ଟ ନାଚ କରିଗଲୁ। ନାଚ କଲା ପରେ ରଜା କହିଲେ କ'ଣ ନେବ ପାଣି କହିଲେ କ'ଣ ଗରିବ ବ୍ରାହ୍ମଣ ନେବେ ନା କ'ଣ କୁହ ସେ କହିଲେ ଗୋଟେ ଶିର ନାହିଁ ଶିର କାଳ ଯାହାଙ୍କ କରତ ପରି ଧାର ଚାରିପାଖ ଦଶ ଗୋଡ଼ରେ ଯେ କରେଇ ଗତି ପାଣିରେ ବାସ କରିଅଛି ପାଣି ବସିଅଛି ପାଣି ପ୍ରସାରି ପାଣି ଫଳକୁ ବଡ଼ ଆଶା କରି ସେ ପ୍ରଥମ ଲେଖିଥିଲେ ମେଘନାଥ ବୋଧ ତାପରେ କର୍ଣ୍ଣବୋଧ ଚାଲିଶରେ ସବୋଧ ସବୁ ହୋ ହା ହେଉଛି କେମିତି କ'ଣ ହେବ କିଛି ଜଣାପଡ଼ୁନି। ବୈଷ୍ଣବ ପାଣି ନିଜ ଜୀବନ କାଳରେ ଶହ ଶହ ଗୀତିନାଟ୍ୟ ଚୌତିଶା ଛାନ୍ଦ ହାସ୍ୟ ରସ ଲେଖିଛନ୍ତି, ଯାହାକୁ ଗାଁ ଗହଳିରେ ଅନେକ ଆଦର ଆଉ ଗାଁ ଗାଁରେ ଅତୀତରେ ଅନୁଷ୍ଠିତ ହେଉଥିଲା ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ, ଯାହାକୁ ଦେଖିବାକୁ ରାତି ରାତି ଅନିଦ୍ରା ହୋଇ ଦେଖୁଥିଲେ ହଜାର ହଜାର ଦର୍ଶକ। ଆଜି କିନ୍ତୁ ବୈଷ୍ଣବ ପାଣି ନାହାନ୍ତି, କିନ୍ତୁ ବଞ୍ଚି ରହିଛି କବିଙ୍କର କଲମରେ ଲେଖା ଯାଇଥିବା ଅମର ଗୀତିକା, ଯାହାକି କାଳ କାଳକୁ ରହିଥିବ। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମହାଙ୍ଗାର କୋଟପଦା ସ୍ଥିତ ଯେଉଁଠି କବି ବୈଷ୍ଣବ ପାଣିଙ୍କର ଜନ୍ମ ସ୍ଥାନରେ ଆସିକି ପହଞ୍ଚିଥିଲୁ। ତାପରେ 9 ବର୍ଷ ବୟସରେ ବୈଷ୍ଣବ ପାଣି ଆସିକି ରହିଥିଲେ ଗାଁର ଶେଷ ମୁଣ୍ଡରେ ମଠରେ ଆସି ରହିଥିଲେ। ମଠରେ ମାଳି କାମ କରୁଥିଲେ, ତାପରେ କିଛି ଗୋମାତାଙ୍କର ସେବା କରୁଥିଲେ, ତାପରେ ଯାଇକି ପଞ୍ଚମ ରଘୁନାଥଜୀଉ ବିଦ୍ୟାପୀଠରେ 5ମ ଶ୍ରେଣୀ ଯାଙ୍କ ପାଠ ପଢ଼ିଥିଲେ। ତାପରେ ତାଙ୍କର ଷ୍ଟାର୍ଟ ହୋଇଥିଲା ଗୀତିନାଟ୍ୟ ପାଲା ସାହିତ୍ୟ ମଧ୍ୟ ସିଏ ରଚନା କରିଥିଲେ ମଧ୍ୟ ଲେଖିଥିଲେ। ବର୍ତ୍ତମାନ ଗତ 31 ତାରିଖ ଦିନ ତାଙ୍କର ଜନ୍ମଦିବସ ପାଳନ କରାଯିବ କୋଟପଦାରେ। ସାରା ମହାଙ୍ଗାରେ ମଧ୍ୟ ତାଙ୍କର ପାଳନ କରାଯିବ। କୋଭିଡ କଟକଣା ଅନୁଯାୟୀ ତାଙ୍କର ଜନ୍ମଦିବସ ପାଳନ କରାଯିବ କୋଟପଦାରେ। କଟକ ଜିଲ୍ଲା କୋଟପଦା ଅଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ କଶ ଅସିତ କୁମାର ସାମଲଙ୍କ ରିପୋର୍ଟ କାମିଆବ ଟିଭି।